Hello everyone, welcome to my YouTube channel. Friend, ଆଜିର ନ୍ୟୁ ଭିଡ଼ିଓରେ ଆପଣଙ୍କ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାରର ପ୍ରତିଶବ୍ଦର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଆପଣମାନେ ଏହି ରେକର୍ଡ଼େଡ଼ ଭିଡ଼ିଓକୁ ଥରେ ଦେଖିନେବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍: ରାତିର ପ୍ରତିଶବ୍ଦ କେଉଁଟି ନୁହେଁ? ରାତିର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ଦେଇଛି କ୍ରୋଡ଼, ଅପସନ୍ ବି ଦେଇଛି ରଜନୀ, ଅପସନ୍ ସି ଦେଇଛି ଶର୍ବରୀ ଏବଂ ଅପସନ୍ ଡିରେ ଦେଇଛି ଯାମିନୀ। ଏହାର ସଠିକ୍ ଉତ୍ତର ଫ୍ରେଣ୍ଡ ହେଉଛି ଅପସନ୍ ଏ, କ୍ରୋଡ଼। କ୍ରୋଡ଼ ରାତିର ପ୍ରତିଶବ୍ଦ ନୁହେଁ। ରଜନୀ, ଶର୍ବରୀ, ଯାମିନୀ ଏସବୁ ଗୁଡ଼ାକ ହେଉଛି ରାତିର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସକାଳର ପ୍ରତିଶବ୍ଦ କେଉଁଟି ନୁହେଁ? 2 ନମ୍ବର କ୍ୱେଶ୍ଚିନ୍: ପ୍ରଭାତ, ପ୍ରତ୍ୟୁଷ, ପ୍ରାନ୍ତ, ଅପସନ୍ ଡି ପ୍ରଦୋଷ। ସକାଳର ପ୍ରତିଶବ୍ଦ କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ପ୍ରଦୋଷ। ପ୍ରଦୋଷ ସକାଳର ପ୍ରତିଶବ୍ଦ ନୁହେଁ, ଏହା ହେଉଛି ରାତିର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶତ୍ରୁର ପ୍ରତିଶବ୍ଦ କେଉଁଟି ନୁହେଁ? ଦେଖନ୍ତୁ ଫ୍ରେଣ୍ଡ, ଶତ୍ରୁର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ଦେଇଛି ଅରାତି, ଅପସନ୍ ବି ଦେଇଛି ବହିରୀ, ଅପସନ୍ ସି ଦେଇଛି ବଇଟି, ଅପସନ୍ ଡି ଦେଇଛି ଅରି। ତାହେଲେ କେଉଁ ଅପସନ୍ ରାଇଟ୍? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି, ବହିରୀ। ବହିରୀ ଗୋଟେ ଶତ୍ରୁର ପ୍ରତିଶବ୍ଦ ନୁହେଁ। ଅରାତି, ବୈରୀ, ଅରି ଏସବୁ ଗୁଡ଼ିକ ଶତ୍ରୁର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମେଘର ପ୍ରତିଶବ୍ଦ କେଉଁଟି ନୁହେଁ? ମେଘର ପ୍ରତିଶବ୍ଦ କେଉଁଟି ନୁହେଁ? ତଟିନୀ, କିମୁତ, ମୁଦିର ବା ନିରଦ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ତଟିନୀ। ତଟିନୀ ମେଘର ପ୍ରତିଶବ୍ଦ ନୁହେଁ। ଅପସନ୍ ଏ କିମୁତ, ମୁଦିର, ନିରଦ ଏସବୁ ଗୁଡ଼ିକ ମେଘର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଖିର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ଗିରି, ଅପସନ୍ ବି ଦେଇଛି ଛକୁ, ଅପସନ୍ ସିରେ ଦେଇଛି ନେତ୍ର, ଅପସନ୍ ଡିରେ ଦେଇଛି ନୟନ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, କ'ଣ ହେବ ଫ୍ରେଣ୍ଡ ଏହାର ସଠିକ୍ ଉତ୍ତର? ଚକ୍ଷୁ, ନେତ୍ର, ନୟନ ଏସବୁ ଗୁଡ଼ାକ ଆଖିର ପ୍ରତିଶବ୍ଦ, କିନ୍ତୁ ଅପସନ୍ ଏ ଛାଡ଼ିଦେଲେ। ଅପସନ୍ ଗିରି ପର୍ବତର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଗରର ପ୍ରତିଶବ୍ଦ କେଉଁଟି ନୁହେଁ? ସାଗରର ପ୍ରତିଶବ୍ଦ କେଉଁଟି ନୁହେଁ? ସମୁଦ୍ର, ଅପସନ୍ ଏ ଦେଇଛି ସମୁଦ୍ର, ଅପସନ୍ ବି ଦେଇଛି ଅକୁଫାର, ଅପସନ୍ ସି ଦେଇଛି କାନନ, ଅପସନ୍ ଡି ଦେଇଛି ପାରାବାର। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, କାନନ। କାନନ ଯାହା ସାଗରର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାତୀର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ଦେଇଛି ଅଟବି, ଅପସନ୍ ବି ଦେଇଛି ଅସ୍ଥି, ଅପସନ୍ ସି ଦେଇଛି ନାଗ, ଅପସନ୍ ଡି ଦେଇଛି କରି। ହାତୀର ପ୍ରତିଶବ୍ଦ କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଏ, ଅଟବି। ଅଟବି ଗୋଟେ ହାତୀର ପ୍ରତିଶବ୍ଦ ନୁହେଁ। ଅସ୍ଥି, ନାଗ, କରି ଏଇ ତିନୋଟି ଯାକ ହାତୀର ପ୍ରତିଶବ୍ଦ, କିନ୍ତୁ ଅପସନ୍ ଏ ଅଟବି ହାତୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟି ନୁହେଁ? ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟି ନୁହେଁ? ପ୍ରଦୋଷ, ସାୟ, ନିଶାମୁକ ଏବଂ ଆଉ ଗୋଟେ ହେଉଛି ପ୍ରତ୍ୟୁଷ। ପ୍ରତ୍ୟୁଷ, ପ୍ରତ୍ୟୁଷ। ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରତ୍ୟୁଷ ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଗରର ପ୍ରତିଶବ୍ଦ କେଉଁଟି ନୁହେଁ? ରତ୍ନାକର, କଲୋଦ, ଉଦ୍ବୁଦ୍ଧ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି, ବୁଦର। ବୁଦର ସାଗରର ପ୍ରତିଶବ୍ଦ ନୁହେଁ। ରତ୍ନାକର, କଲୌଦ, ଉଦ୍ଧୁତ ଏସବୁ ଗୁଡ଼ାକ ସାଗରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ବତର ପ୍ରତିଶବ୍ଦ କେଉଁଟି ନୁହେଁ? ପର୍ବତର ପ୍ରତିଶବ୍ଦ କେଉଁଟି ନୁହେଁ? ନଗ, ଗିରି, ବନଜ, ଉଧର। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି, ବନଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆକାଶର ପ୍ରତିଶବ୍ଦ କେଉଁଟି ନୁହେଁ? ନୌ, ବ୍ୟାୟାମ, ଗଗନ, ଆପ। ନିମ୍ନୋକ୍ତ ମଧ୍ୟରୁ ଆକାଶର ପ୍ରତିଶବ୍ଦ କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି, ଆପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଖରର ପ୍ରତିଶବ୍ଦ କେଉଁଟି ନୁହେଁ? ସାଖରର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏରେ ଦେଇଛି ସେବକ, ଅପସନ୍ ବି ଦେଇଛି ପୃଥ୍ୟ, ଅପସନ୍ ସି ଦେଇଛି ଦୂତ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଦୂତ। ଅପସନ୍ ସି ଏଟା ସାକରର ପ୍ରତିଶବ୍ଦ ନୁହେଁ। ଅରିର ପ୍ରତିଶବ୍ଦ କେଉଁଟି ନୁହେଁ? ଶତ୍ରୁ, ଅରାତି, ବୈରୀ, ବାନୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି, ବାନୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୟୂରର ପ୍ରତିଶବ୍ଦ କେଉଁଟି ନୁହେଁ? ଭୃଙ୍ଗ, ଶିଖଣ୍ଡୀ, କେକି, ବହି ବହିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭୃଙ୍ଗ। ମୟୂରର ପ୍ରତିଶବ୍ଦ ନୁହେଁ। ଶିଖଣ୍ଡୀ, କେକି, ବହିର ଏସବୁ ଗୁଡ଼ା ହେଉଛି ମୟୂରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲଥାର ପ୍ରତିଶବ୍ଦ କେଉଁଟି ନୁହେଁ? ବ୍ରତତି, ବଲି, ଲତିକା, ପବି। ଲତାର ପ୍ରତିଶବ୍ଦ କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି, ଫବି। ଲତାର ପ୍ରତିଶବ୍ଦ ନୁହେଁ। ବ୍ରତତି, ବଲି, ଲତିକା ଏସବୁ ଗୁଡ଼ିକ ଲତାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଜ୍ରର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ଅଶନି, ଅପସନ୍ ବି କାସାର। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, କାସାର। କାସାର ବଜ୍ରର ପ୍ରତିଶବ୍ଦ ନୁହେଁ। ଆସାନି ଆଉ ଦୁଇଟା ଯାହା ବି ଅପସନ୍ ଥିବ, ସେ ଦୁଇଟା ଯାକ ବି ଠିକ୍। କାସାର ବଜ୍ରର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପବନର ପ୍ରତିଶବ୍ଦ କେଉଁଟି ନୁହେଁ? ମାରୁତ, ବିଦୁ, ବାତ ଏବଂ ବାୟୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ବି, ବିଦୁ। ପବନର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଖରର ପ୍ରତିଶବ୍ଦ କେଉଁଟି ନୁହେଁ? ଅନୁସର, ସେବକ, କିଙ୍କର, ସ୍ରୋତସ୍ୱନୀ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ସ୍ରୋତସ୍ୱନୀ ସାଖରର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଣିଲ ଶବ୍ଦର ଅର୍ଥ କ'ଣ? ଅଗ୍ନି, ଅପସନ୍ ବି ସାଗର, ଅପସନ୍ ସି ନୀଲ, ଅପସନ୍ ଡି ପବନ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ପବନ ଅନିଲର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆବୃତ ଶବ୍ଦର ଅର୍ଥ ଆଚ୍ଛାଦିତ ହେଲେ ଆବୃତ ଶବ୍ଦର ଅର୍ଥ ହେବ କ'ଣ? ଅପସନ୍ ଏ ଅମାପ, ଅପସନ୍ ବି ପ୍ରକୋପ, ଅପସନ୍ ସି ଉଦ୍ୱ ନା ଅପସନ୍ ଡି ଅଭ୍ୟାସ। ଏହାର ସଠିକ୍ ହେଉଛି ଫ୍ରେଣ୍ଡ, ଅଭ୍ୟାସ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜିଜ୍ଞାସା ଶବ୍ଦର ସଠିକ୍ ଅର୍ଥ ବାଛ। ଜିଜ୍ଞାସା ଶବ୍ଦର ସଠିକ୍ ଅର୍ଥ କ'ଣ? ଜିଣିବାର ଇଚ୍ଛା, ଅପସନ୍ ବି ଜଣେଇବାର ଇଚ୍ଛା, ସି ଅପସନ୍ ଜାଣିବାର ଇଚ୍ଛା, ଅପସନ୍ ଡି ଜିହିବାର ଇଚ୍ଛା। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଜିଜ୍ଞାସା, ଯାହା ଜାଣିବାର ଇଚ୍ଛା, ଜିଜ୍ଞାସା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅସମାହିତ ଶବ୍ଦର ସଠିକ୍ ଅର୍ଥ ବାଛ। ଯାହାର ସମାଧାନ ଅଛି, ଯାହାର କିଛି ସମାଧାନ ନାହିଁ, ଯାହା ଅସମାନ ଅଟେ, ଯିଏ ଅସମାନ ହିତ କରେ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅସମାହିତ, ଯାହାର କିଛି ସମାଧାନ ନାହିଁ ତାକୁ ହିଁ ଅସମାହିତ ବୋଲି କୁହାଯାଏ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅକ୍ଷମଣୀୟ ଶବ୍ଦର ସଠିକ୍ ଅର୍ଥ ବାଛ। ଅକ୍ଷମଣୀୟ, ଯାହାକୁ କ୍ଷମା କରାଯାଇପାରିବ, ଯିଏ ଅକ୍ଷମ୍ୟ ଅଟେ, ଯିଏ ଅକ୍ଷମ ନୁହେଁ, ଯାହାର କ୍ଷମା ନାହିଁ। ଅକ୍ଷମଣୀୟ, ଯାହାର କ୍ଷମା ନାହିଁ, ଅପସନ୍ ଡି। ପ୍ରାସାଦ ଶବ୍ଦର ସଠିକ୍ ଅର୍ଥ ବାଛ। ପ୍ରାସାଦ ମାନେ କ'ଣ? ବଡ଼ ମନ୍ଦିର ନା ଅପସନ୍ ବି ବଗ ରନ୍ଧା ହେଉଥିବା ଘର ନା ଅପସନ୍ ସି ଠାକୁରଙ୍କ ଭୋଗ, ଅପସନ୍ ଡି ବଡ଼ କୋଠାଘର। ପ୍ରାସାଦର ମିନିଂ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ପ୍ରାସାଦ ରହୁଛି ବଡ଼ କୋଠାଘର, ଅପସନ୍ ଡି। ନେକ୍ସଟ ଦେଖିବା, ସଂଘରୋଧ ଶବ୍ଦର ସଠିକ୍ ଅର୍ଥ ବାଛ। 25 ନମ୍ବର କ୍ୱେଶ୍ଚିନ୍, ସଂଘରୋଧର ସଠିକ୍ ଅର୍ଥ କ'ଣ? ସାଙ୍ଗକୁ ଅନୁରୋଧ କରିବା, ବିନା ସାଙ୍ଗରେ ରହିବା, ସାଙ୍ଗଙ୍କ ସହ ରହିବା, ସାଙ୍ଗ ସହ ମିଶି ଅପରାଧ କରିବା। ସଂଘରୋଧର ଅର୍ଥ ହେଉଛି ବିନା ସାଙ୍ଗରେ ରହିବା, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଶିକ ଇଶକ ସରି ଇଶକ ଶବ୍ଦର ଅର୍ଥ କ'ଣ? ଇଙ୍ଗଲଦଣ୍ଡ, ଇଙ୍ଗିତ, ଶେଷ, ଈଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଙ୍ଗଲଦଣ୍ଡ, ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? ସମୁଦ୍ର, ନଦୀ, ପୋଖରୀ, ମେଘ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ସମୁଦ୍ର, ଯାହା ଜଳନିଧିର ସମାର୍ଥବାଚକ ଶବ୍ଦ, ସମୁଦ୍ର ହିଁ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 28 ନମ୍ବର, ଜିତାଂଶୁ ଶବ୍ଦର ନିମ୍ନ କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ? ଶୀତାଂଶୁ, ଶୀତାଂଶୁ ଶବ୍ଦର ନିମ୍ନ କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ? ଅପସନ୍ ଏ କଳାକାର, ଅପସନ୍ ବି ନିଶାକାର, ଅପସନ୍ ସି ଜଳଧର ନା ଅପସନ୍ ଡି ସୂର୍ଯ୍ୟକିରଣ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଶୀତାଂଶୁର ସମପର୍ଯ୍ୟାୟବାଚକ ଶବ୍ଦ ନୁହେଁ, ଅପସନ୍ ବି ନିଶାକର, ନିଶାକର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ୱର୍ଗପୁର ଅର୍ଥ ବୁଝାଇଥିବା ଏକ ସମୋଚ୍ଚାରିତ ଶବ୍ଦ ଲେଖ। ଗୋଲକ, ଅପସନ୍ ବି ଗୋଲକ, ପାତାଳ, ସର୍ବ୍ୟ, ସରି ଫ୍ରେଣ୍ଡ ଅପସନ୍ ଡି ମର୍ତ୍ତ୍ୟ, ସ୍ୱର୍ଗ ବୋଲି କହିଲି, ଅପସନ୍ ହେ ଗୋଲକ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ହେ ହିଁ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଶବ୍ଦଟି କୁମ୍ଭୀର ଶବ୍ଦର ଏକାର୍ଥବୋଧକ ଶବ୍ଦ? ଅପସନ୍ ଏ ବଲିବୁକ, ପରଭୂତ, ଅପସନ୍ ଡି ବଲିପୁଷ୍ଟ, ଅପସନ୍ ଡି ନକର। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ କୁମ୍ଭୀର ଶବ୍ଦ ଏକାର୍ଥବୋଧକ ଶବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନକର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦୁର୍ଭେଦ୍ୟ ଶବ୍ଦର ଅର୍ଥ କ'ଣ? ଯାହା ଭେଦ କରିବା କଷ୍ଟକର, ଯାହା ଦୂରକୁ ଦିଶିବା କଷ୍ଟକର, ଯାହା ବର୍ଣ୍ଣନା କରିବା କଷ୍ଟକର ନା ଅପସନ୍ ଡି ଯାହା ଦିଶିବା ଦୁଷ୍କର। ଦୁର୍ଭେଦ୍ୟ ଯାହା ଭେଦ କରିବା କଷ୍ଟକର, ଏହାର right answer friend. Next question ଦେଖିବା, କେଉଁ ପର୍ଯ୍ୟାୟ ଭୁକ୍ତ ନୁହେଁ ଚିହ୍ନଟ କର। ଉତ୍କଳ ଦୀପିକା, ଅପସନ୍ ଏ ଉତ୍କଳ ପୁତ୍ର, ଅପସନ୍ ବି ସମ୍ବାଦବାହିକା, ଅପସନ୍ ସି ଅପସନ୍ ଡି ଉତ୍କଳ ସମ୍ମିଳନୀ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ଡି ଉତ୍କଳ ସମ୍ମିଳନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଗତ୍ୟା, ଅଗତ୍ୟା ଶବ୍ଦର ଅର୍ଥ କ'ଣ? ଅଗତ୍ୟାର ଅପସନ୍ ଏ ଦେଇଛି ନଗଣ୍ୟ, ଅପସନ୍ ବି ଦେଇଛି ନିବିଡ଼, ଅପସନ୍ ସି ଦେଇଛି ବାଧ୍ୟ ହୋଇ ନା ଅବିଦିତ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅବିଦିତ, option D, sorry friend option C ବାଧ୍ୟ ହୋଇ। ଅଗତ୍ୟା ଶବ୍ଦ ରହୁଛି ବାଧ୍ୟ ହୋଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 34, ନାରୀରନ୍ ଶବ୍ଦକୁ ବୁଝାଉଥିବା ଏକ ସମୋଚ୍ଚାରିତ ଭିନ୍ନ ଶବ୍ଦ ଲେଖ। ବାଲିଶ, ବାଲିଶ, ବାଳେଶ, ନାରୀରନ୍ ବୁଝାଉଥିବା। ଏହାର ସଠିକ୍ ଉତ୍ତର କ'ଣ ହେବ ଫ୍ରେଣ୍ଡ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯେଉଁ ନାରୀରନ୍ ବା ନାରୀକୁ ବୁଝାଉଥିବା ଶବ୍ଦ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ବି, ଦୀର୍ଘ ଇକାର ଅଛି, ଅପସନ୍ ବି ରାଇଟ୍ ଆନ୍ସର୍, ବାଲିଶ। ପଣିର ପ୍ରତିଶବ୍ଦ କ'ଣ? ସାପ, ସିଂହ, ଅସ୍ଥି ବା ଗଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ପଣିର ପ୍ରତିଶବ୍ଦ ହେଉଛି ସାପ। ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବା ଜମା ଭୁଲନ୍ତୁ ନାହିଁ। Thank you for watching. Jay Jagannath.